ବର୍ଷା ହେଲେ ତ ରହିପାରୁନୁ ଘରେ, ପିଲା ଯାକ ଧରିକି ଆର ଘରକୁ ତାର ଘରକୁ ପୁରା ଦୌଡ଼ିକି ଧାଉଁଛୁ। ଏ ଝୋଡ଼ି ବର୍ଷାରେ ଘର ପୁରା ଭାଙ୍ଗି ଯାଇଥା, ଉପରେ ପୋଡ଼ି ଯାଇଥା, ଆମେ ସେ ଭିତରେ ରହିଥିଲୁ ଝୋଡ଼ି ବର୍ଷାରେ ତିତିଲି ଟାଇମ୍ରେ। ତିତିଲି କଥା ମନେ ପକାଇ ନିଜ ଅନୁଭୂତିକୁ ଏମିତି ବଖାଣୁଛନ୍ତି ଗଜପତି ହାତୀବାଡ଼ିର ପଙ୍କଜା। ମାଟି କାନ୍ଥ ପଡ଼ିଯିବା ପରେ ଅଳ୍ପକେ ବର୍ତ୍ତି ଯାଇଥିଲେ ତାଙ୍କ ପରିବାର, ଏବେ ତିନି ବର୍ଷ ପରେ ବି ସେହି ଭଙ୍ଗା ଦଦରା ମାଟି ଘରେ ରହୁଛନ୍ତି ପଙ୍କଜାଙ୍କ ପରିବାର। ସ୍ୱାମୀ ବୃନ୍ଦାବନ ଅନେକବାର ପକ୍କା ଘର ପାଇଁ ଆବେଦନ କଲେଣି, କିନ୍ତୁ ଫଳ ଶୂନ। ପବନ ବର୍ଷା ଆସିଲେ ଘର ଛାଡ଼ି ମୁଣ୍ଡ ଗୁଜିବାକୁ ସ୍କୁଲ ଘର କିମ୍ବା ଅନ୍ୟ ଛାତ ଘରେ ଖୋଜୁଛନ୍ତି ଏହି ପରିବାର। ଗାଁର ଅନେକ ପରିବାରଙ୍କ ସମାନ ଅବସ୍ଥା। ଗାଁର ଭକ୍ତ ଦଳେଇଙ୍କ ଏ ଘର ଉପରେ ନଜର ପକାନ୍ତୁ। ଚାଳ ଉପରେ ପଲିଥିନ ପଡ଼ିଛି, ପବନରେ ପଲିଥିନ କାଳେ ଉଡ଼ିଯିବ ସେଥିପାଇଁ ତା ଉପରେ କାଠ ପଡ଼ିଛି। ଶୁଣନ୍ତୁ ହାତୀବାଡ଼ିର ଲୋକଙ୍କ ଆବାସ ପ୍ରତାରଣର କାହାଣୀ। ପାଞ୍ଚ ବର୍ଷ ଭିତରେ କିଛି ଆମକୁ କିଛି ସହଯୋଗ କରିନି ସରକାର, କ'ଣ କରିବୁ? ଘର ଦ୍ୱାର ବର୍ଷା ହେଲେ ଗଳୁଛି, ଘର ରହିହେଉନି, ପବନ ବର୍ଷା ହେଲେ ଡର, ଆମକୁ ସ୍କୁଲ ଯାଇକି ଆମେ ସ୍କୁଲରେ ରହୁଛୁ ବର୍ଷା ପବନ ହେଲେ। ତିତିଲି ମା ବାତ୍ୟା ବେଳକୁ କଲେକ୍ଟର ଆସିଥିଲେ କୁମଳି ସିଂ, କୁମଳି ସିଂ ଯାଇକି ଆମେ ଦେଇଥିଲୁ, ହେଲେ ବି ସାଇନ୍ ଫାଇନ୍ କଲେ ଆମକୁ କିଛି ଭିଡ଼ିଓ କିଛି ଆମକୁ ଇନ୍ଦିରାବାସ ଯୋଜନା କିଛି କଲେ ନାହିଁ, କାଇଁ ବନ୍ଦ କରିଦେଇଛି କିଛି ନାହିଁ। ଆଗ ପଚାରିଲେ ଦେଖିବା ଇଏ କଲେ ସେମିତି ଆଗା ସିଏ କଲେ ଆଉନି ଆଗା। ତିତିଲି ବାତ୍ୟା ପରେ କୁମୁଲ ସଂଘ ଗାଁକୁ ଆସିଥିଲେ ଗଜପତି ଜିଲ୍ଲାପାଳ, କଥା ଦେଇଯାଇଥିଲେ ସବୁ କଚ୍ଚା ଘରକୁ ପକ୍କା କରାଯିବ, ସମସ୍ତଙ୍କୁ ଆବାସ ଯୋଜନାରେ ଘର ମିଳିବ। ହେଲେ ତିନି ବର୍ଷ ପରେ ବି ବଦଳିନି ତିତିଲି ପ୍ରଭାବିତ ଏ ସବୁ ଗାଁର ଚିତ୍ର। ଘର ପାଇଁ ଆବେଦନ କଲେ ଲାଞ୍ଚ ମାଗୁଛନ୍ତି ଅଧିକାରୀ, ଦଶ ହଜାର ଦେଲେ ଯାଇ ଆବାସ ହିତାଧିକାରୀ ତାଲିକାରେ ନାଁ ଉଠିବ। ଏବେ କିନ୍ତୁ ତିତିଲି ପ୍ରଭାବିତଙ୍କୁ ଆବାସ କଥା ପଚାରିଲେ ପ୍ରଶାସନ ପାଟିଚୁ। ମୁଁ ଘର କିଛି ପାଇନି ହେଲା, ହେଲେ କୁଡ଼ିଆ ଘର ରହୁଛି ହେଲା, ମୁଁ ହେଲେ ଇନ୍ଦିରା ଆବାସ ପାଇବା ପାଇଁ ବି ଡ଼ିଓ ପାଖକୁ ଦ୍ୱିତୀୟ ଗଲି, ସେଟା ବି ନାହିଁ, ଆଉ ସରପଞ୍ଚ ପାଖକୁ ଗଲି ସେଟା ବି ପାଇନି, ମୁଁ ଗ୍ରାମ ସେବକ ପାଖକୁ ଗଲି, ଜି ଆର ସି ପାଖକୁ ଗଲି, ସେଟା ପଇସା ମାଗୁଛନ୍ତି ଦଶ ହଜାର, କିଏ ଦେବ? ଆମେ ତ ଗରିବ, ଆଉ କ'ଣ କରିବୁ? ଆମେ ଆପ୍ଲାଏ କଲୁ ସିନା ଦେଇନାହାନ୍ତି, ବ୍ଲକରେ ହଁ ଦେଇନାହାନ୍ତି, ବର୍ଷା ପଡ଼ିଲେ ପାଣି ଘର ଯାକ ପାଣି ହେଇଯାଉଛି, ତାପରେ ଜର ଜରୁଛି କାନ୍ଥ ଯାକରେ। ଶୁଣିଲେ ତ ହାତୀବାଡ଼ି ଗ୍ରାମବାସୀଙ୍କ ଦୁଃଖ, ଏମାନେ ବାରମ୍ବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ବାରମ୍ବାର ଆବେଦନ ମଧ୍ୟ କରୁଛନ୍ତି, କିନ୍ତୁ ପାଇପାରୁନାହାନ୍ତି ଘର ଖଣ୍ଡିଏ। ବ୍ଲକ ଅଫିସରୁ ମାତ୍ର ହାତୀବାଡ଼ି ଗ୍ରାମ ତିନି କିଲୋମିଟର ଦୂରରେ, କିନ୍ତୁ ଏଠିକାରେ ନା ପ୍ରଶାସନର ଦୃଷ୍ଟି ପଡ଼ୁଛି ନା କୌଣସି ବଡ଼ ଅଧିକାରୀମାନେ ଆସୁଛନ୍ତି ଏଇ ଗ୍ରାମକୁ। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ କୁହାଯାଉ ବ୍ଲକ ଅଧିକାରୀ ଏଇ ଗ୍ରାମରେ ଦୃଷ୍ଟି କେବେ ପଡ଼ୁଛି ଆଉ ଏମାନେ କେବେ ଘର ଖଣ୍ଡିଏ ପାଉଛନ୍ତି। ଗଜପତିରୁ କ୍ୟାମେରା ପର୍ସନ୍ ହେମନ୍ତ ପ୍ରଧାନଙ୍କ ସହ ଜିତେନ୍ଦ୍ର ବାରିକ, ଅର୍ଗସ ନ୍ୟୁଜ୍।